ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ମଧୁ, ମୁଁ ମୋ ମାମୁଁ ଘରେ ରୁହେ। ଏହା ହେଲା, ଏଇଟା ହେଲା ହେଉଛି ପୁରୀ ଯିବା ବାଟର ଭିଡ଼ିଓ, ଯାହାକି ମୁଁ ଛୋଟ ଛୋଟ ସ୍ମୃତି ସବୁ ସାରିଥିଲି। ଏଇଟା ବଢ଼ିଆ ଭିଲାଟା, ବଢ଼ିଆ ଥିଲା, ଭଲ ଲାଗିଥିଲା। ତ ମୁଁ ସନସେଟ୍ ବି ହେଉଥିଲା ନା, ଭଲ ଲାଗିଲା, ଟିକେ ଭିଡ଼ିଓଟା ସୁଟ୍ କରିଦେଇଥିଲି। ତାପରେ ଭାବିଲି କି ତୁମ ସହିତ ସେୟାର କରିବାଟା ଭଲ ହେବ। ଭିଉଟା ବହୁତ ଭଲ ଥିଲା। ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଇଏ ମୋତେ ଟ୍ରେନ୍ରେ ମିଳିଥିଲା। ହେଲା, ମାଗିବା ପାଇଁ ପଇସା ଆସିଥିଲା, ତାକୁ ଦେଇଥିଲି ପଇସା। ତାପରେ ମୁଁ କହିଲି, ମୋତେ ଚକୋଲେଟ୍ ଦେବୁ, ମୋତେ ମୋବାଇଲ୍ ଦେଖିବି। ତ ମୁଁ କହିଲି, ତୁ ଖାଇଦେଇକି ଦେଖ। କହୁଛି, ଦେଇ, ମୁଁ ବିଲେଇ ଦେଖିବି ଫୋନ୍ରେ। ତ ସେ ମୋ ଫୋନ୍ରେ ବିଲେଇ ଦେଖିଲା। ମୁଁ ତାକୁ ପଚାରୁଛି, ତୋ ନାଁ କ'ଣ, ତୁ କ'ଣ କରୁଛୁ, କ'ଣ ଖାଇଥିଲୁ, ସେ ସବୁ ପଚାରୁଛି। ସେ ବହୁତ ସୁନ୍ଦରରେ, ମାନେ ବିଶ୍ୱାସ କରିପାରିବେନି, ବହୁତ କଥା, ବହୁତ ବଢ଼ିଆ ବଢ଼ିଆ କଥା ହେଲା। ଆଉ ନେକ୍ସଟ ମାନେ ମୁଁ ଷ୍ଟପେଜରେ, ଗୋଟେ ଷ୍ଟପେଜ ପରେ ସିଏ ତା ମା ଆସିଲା କି ତାକୁ ନେଇଗଲା ପାଟି କରିକି। ତା ନେକ୍ସଟ ଷ୍ଟପେଜରେ ସେ ଦୌଡ଼ିଛି, ଟ୍ରେନ୍ ଏତେ ଜୋରରେ ଚାଲିଛି ତଥାପି ଦୌଡ଼ିକି ଡାକୁଛି, ଦେଇ, ମୁଁ ଏଇଠି। ମୁଁ ସକ୍ ହେଇଗଲି ଭାଇ। ମୁଁ ଖାଲି ତାକୁ ଫୋନ୍ଟା ଦେଖେଇଥିଲି, ସେ ମାନେ ଏତେ ମିଶିଗଲା ମୋ ସହିତ, ମାନେ ଡାକୁଛି। ତା ହାତରେ ବି ମୁଁ ମେହେନ୍ଦି ଲଗେଇ ଦେଇଥିଲି ସେଠି ବସିକି। ମାନେ ବହୁତ ଖୁସି ଲାଗିଲା। ତାପରେ ଏଇଟା ଆମେ ଓହ୍ଲେଇ ସାରିଥିଲୁ ଟ୍ରେନ୍ରେ, 8ଟା ବେଳେ ଓହ୍ଲେଇଥିଲୁ ପୁରୀରେ। ତାପରେ ଆମେ ଫାଇନାଲି ଜଗାଙ୍କ ନେତ ଦେଖା ହେଇଗଲା। ପୁରା ସେତେବେଳେ ଶାନ୍ତି ଯେଉଁ ଭଳିଆ, ଆଉ କହିବି କ'ଣ? ତାପରେ ରୁମ୍ ଭିଜିଟ୍ କରିକି ଏଇଟା ଆମେ ଭୋର ଆର୍ଲି ମର୍ଣ୍ଣିଂରେ ଆସିଥିଲୁ ଜଗାକୁ ଦର୍ଶନ କରିକି। ତାପରେ ଟିକେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଟିକେ, ମୁଁ ଆଉ ମୋ ଭଉଣୀ ଯାକ ତ ଶାଢ଼ୀ ୱେୟାର କରିଥିଲୁ, ତ ଫୁଲେଇ ଟିକେ ନହେଲେ କେମିତି ହେବ? ଆଉ ଏଠି ବି ଗୋଟେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଥିଲା, ବନେଇଥିଲୁ। ତାପରେ ଜଗାଙ୍କର ଟିକେ ସର୍ଟ ବଗେରା ମୁଁ ଏମିତି ନେଇଯାଇଥିଲି। ଏଇଠି ଦେଖ, ଫରେନର୍ ମାନେ ଆସିକି ତାଙ୍କର ଭଜନ କୀର୍ତ୍ତନ ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ତାଙ୍କ ସହିତ ବୁଲିବା ପାଇଁ। ତ ଆମେ ଯେତେବେଳେ ସମୁଦ୍ରକୁ ସି ବିଚ୍ ଗଲାବେଳେ ବାଟରେ ମୁଁ ଟିକେ ଭ୍ୟୁ କ୍ୟାପଚର୍ କରିଥିଲି। ମୁଁ ଟିକେ କେତେ ଫୁଲେଇକି ଚାଲୁଛି। ମୋ ଭଉଣୀକି ଦେଇଥିଲି ଫୋନ୍ଟା ଧରିବା ପାଇଁ। ଏଇଠି ଆମେ ଟିକେ ସ୍ୱାଗ୍ ଦେଖାଉଛୁ, ଛଟିକି ଫୁଲେଇ। ତାପରେ ଏଠି ଫାଇନାଲି ସି ବିଚ୍ରେ ପହଞ୍ଚିକି ଆମେ ଟିକେ ଏଣ୍ଟ୍ରିଟା କରିଥିଲୁ। ଯେହେତୁ ଏଇ ଦେଖ, ଟିକେ ଷ୍ଟାଇଲ୍ ନ ମାଇଲେ ହେବ? ପଇସା ଦେଇକି ଚଷମା କିଣିଛୁ। ତାପରେ ସମୁଦ୍ର ପାଦ ରଖିଲେ ଧୀରେ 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 ସମୁଦ୍ର ଲହରୀଟା ଆସିକି ଶୁଣିଲା, ଓହୋ, କି ସ୍ୱର୍ଗ ସୁଖ! ଦେଖନ୍ତୁ, ଏତେ ବି ଲୋକ ନଥିଲା, ତଥାପି ଭିଡ଼ ଥିଲା, ବେଶୀ ବି ନଥିଲା, କିନ୍ତୁ ଭିଡ଼ ଥିଲା। ସେଠି ଆମେ ଟିକେ ବୁଲାବୁଲି, ଫଟୋ ସୁଟ୍ ଟିକେ କଲୁ। ଆଉ ଏଇ ଟ୍ରାଞ୍ଜାକ୍ସନ୍ ଭିଡ଼ିଓଟା ବି କରିଛୁ, ଏଟାକି ମୁଁ ଇନଷ୍ଟାରେ ପୋଷ୍ଟ କରିନାହିଁ। ଆଉ ଏଟା ବି କରିଛୁ, ମୁଁ ଇନଷ୍ଟାରେ ପୋଷ୍ଟ କରିନାହିଁ। ଭିଡ଼ିଓ ଏମିତି ବାସ୍ ବୁଲାବୁଲି, ଏପର୍ଯ୍ୟନ୍ତ କିଛି ବି କରିନାହିଁ। ମୋ ଦେହ ତ ଆସିଲା ଦିନଠୁ ଖରାପ, ମୁଁ ପଡ଼ିଛି ବେଡ଼୍ରେ, ଆଉ କରିବି କ'ଣ? କିଛି ବି କରିନି। ଏଇଠି ସେ ଫରେନର୍ ମାନେ ଫିର୍ ସେ ଦେଖା ହେଇଥିଲେ। କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ସେ ଡ୍ୟାନ୍ସ କରିକି ଯାଉଛନ୍ତି। ମୁଁ ସେମିତି ଦେଖୁଥାଏ ବସିକି। ସେମାନଙ୍କର ବହୁତ ଏନ୍ଜୟ ଅଛି, ଆମର ଆକ୍ଚୁଆଲି ଏନ୍ଜୟ ନାହିଁ। ହେଲା, ସେମାନେ ବହୁତ ଏନ୍ଜୟ, ତାଙ୍କର ସବୁ ସ୍ପିକର୍ ନେଇକି ଆସୁଛନ୍ତି ଭଜନ କୀର୍ତ୍ତନ କରିକି। ଆଉ ମୁଁ ଏଠି ୟା ପରେ ଯେଉଁ ବ୍ଲଗ୍ଟା ଆପଣ ଦେଖିବେ, ମୁଁ କହିଦେଲି କି ମୁଁ ଜଗା ପାଖକୁ ଆସିବାର କାରଣଟା କ'ଣ। ତାପରେ ବ୍ଲଗ୍ଟା ମୁଁ ନିଜେ ଷ୍ଟାର୍ଟ କରିଥିଲି। ବାସ୍, ମୁଁ ସେଇଟାକୁ କହୁଥିଲି କହିକି ଏଇ ଯେଉଁ ୟା ପରଟା ମୁଁ ମୋ ଗଗଲ୍ସ ପାଇଲିନି, କାହିଁକିନା ସମୁଦ୍ରରେ ଭାସିଗଲା। ତାପରେ ଇଭିନିଂରେ ଟିକେ ସନ୍ଧ୍ୟାବେଳେ ପଳେଇଥିଲି ସି ବିଚ୍ ଆଡ଼େ ଝାଲମୁଢ଼ି ସହିତ। ତାପରେ ଆସିଲା ବେଳେ ଏଇଟା ସମସ୍ତଙ୍କର ଆଟ୍ରାକ୍ଟ ଥିଲା। ହେଲା, ମୁଁ ମୋ ପାଗଳ ପାଇଁ ନେଇ ଆସିଲି ଟିକେ ଏଇଟା। ଯିଏ ଦେଖିବ ପୁରୀରେ ଏଇଟା ହିଁ ଧରିକି ବୁଲୁଥିବ। ଏଇଟା ବିଶେଷ ଆକର୍ଷଣ ଗୋଟେ ଥିଲା। ଆଉ ତାର ପାଗଳ ପାଇଁ ମୁଁ ଏଇଟା ନେଇ ଆସିଲି, ଭଲ ଲାଗିଥିଲା ବୋଲି। ତାପରେ ଆସିଲା ବେଳେ ଯେହେତୁ ସକାଳୁ ମୋତେ ଏ ଦେଖ, ଏପଟ ନେତଟା ଏପଟେ ଯାଉଥିଲା, ସେ ଭିଡ଼ିଓଟା ମୁଁ ଦେଖିଦେଇଥିଲି, ତ ମୁଁ ଭିଡ଼ିଓ ବନେଇଲି। ମୁଁ ବି ସକ୍ ହେଇଗଲି। ମୁଁ ଏଇଟା ମାନେ ସତ ହିଁ, ଗୋଟେ ସାଇଡ଼୍ରେ ପବନ ଥିଲାକୁ ଆଉ ଗୋଟେ ସାଇଡ଼୍ ହିଁ ନେତ ବୁଡ଼ୁଥିଲା। ତ ତାପରେ ମୁଁ ପଳେଇ ଆସିଲି, ଯେହେତୁ ରାତି ପାଇଲେ ମୁଁ ଘରକୁ ପଳେଇ ଆସିବି। ସେଥିପାଇଁ ଆସିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା ଜଗା ପାଖରୁ। ସେଥିପାଇଁ ବହୁତ ସାରା ଭ୍ୟୁ ସେଇଠି ଛିଡ଼ା ହେଇକି ବସିଲି କିଛି ସମୟ। ତାପରେ ପୁଣି ଆସିଲା ବେଳେ ବି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି।